ପୁଣି ଜାତି କୁଳ ଗୋତ୍ର କହିଲ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉ ଅଛି ଗପ୍ୟ ହୋଇ। ତୁମ୍ଭ ଜାତି କୁଳର ତ ଠିକଣା ନଥାଇ। ତୁମ୍ଭ ଜାତି କୁଳ ଯେ କହିଲେ ନ ସରୋଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ନିମାନ ମେସି ପୋଟି ଯେ ଜାତିରେ ଗୋଲକ। କାହା ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ। ଦୂତ ପୁଣି ଯାଇଥିଲ ହସ୍ତିନା ଭୁବନ। ବିଦୁର ଘରେ ଯେ ପୁଣି କରିଲ ଭୋଜନ। ଯାରା ନାମେ ସବର ଯେ ଅରଣ୍ୟରେ ଘର। ସେ ତୁମ୍ଭଙ୍କୁ ପୂଜିଲା ବରଷ 10 ବାର। ଅରଣ୍ୟରୁ ଫଳ ମୂଳ ଖୋଜିଣ ଆଣଇ। ବସିଣ ପ୍ରଥମେ ଫଳ ମୂଳ ସେ ଚାଖଇ। ପିତା କଷା ସବୁ ପ୍ରଭୁ ଆଡ଼ କରି ଦେଇ। ଯେ ଫଳ ସୁଆଦ ତାହା ତୁମ୍ଭଙ୍କୁ ଭୁଞ୍ଜାଇ। ସବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ। ଏ କଥା କି ତୁମ୍ଭ ମନୁ ଗୋଲା ଭୁଲ ହୋଇ। ଆପଣି ପାତକି ତୁମ୍ଭେ ପର ନିନ୍ଦା କର। ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରି ଯା ଯେ ଦୋଷ କଲେ ପତିତା ସହୋଇ। ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ। କିମ୍ଫା ନ କର ଗୋସାଇଁ ମନ୍ଦ ବିଚାର। ଯାଅ ଯାଅ ବୋଲୁଅଛ ମୋତେ ବାରମ୍ବାର। ଜଗନ୍ନାଥ କହୁଛନ୍ତି ମନ୍ଦ କରିବୁ। ମାଣେ ମାଣେ ପଡ଼ି ତତେ ନିତ୍ୟ ଦେଉଥିବୁ। ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ। ଭାଇଙ୍କ ଆଜ୍ଞା ଅବଜ୍ଞା କେଭେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ। ଅନାଥ ରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେନୁ ହଇ। ପିତାର ଘରକୁ ମୁଁ ଯେ ବାହାରି ଯିବଇଁ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ। ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲ କି ବାଇ। ତୁମ୍ଭ ଅଳଙ୍କାର ଆମ୍ଭେ ନେବୁ କାହିଁ ବାଇଁ। ଭାରି ଯାର ଅଙ୍ଗେ ଯେଉଁ ଅଳଙ୍କାର ଥାଏ। ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ। ତୁମ୍ଭର ଅଟଇ ଯେ ମୁଁ ପ୍ରଥମ ବିଭାଇ। ତୁମ୍ଭର ଅଟଇ ଯେ ମୁଁ ପ୍ରଥମ ବିବାହି। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା।
ସହସ୍ର ଟଙ୍କାର ଅଳଙ୍କାର ଘିନିଗଲା। ଏମନ୍ତ ଖ୍ୟାତି ମୋତେ ନଦିଅ ଗୋସାଇଁ। ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି। ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଳି। ଅଣ୍ଟାରୁ କାଢ଼ିଲେ ମାତ ରତ୍ନ ଓଢ଼ିଆଣି। ନାସିକାରୁ କାଢ଼ିଲେ ସେ ମୁକୁତା ଭୂଷଣୀ। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ। ଗଳାରୁ କାଢ଼ିଲେ ଯେ ଦୋଷରୀ ଚିନାମାଳ। ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର। ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ। ରୁଣ୍ଡ ଗଳାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକଠାବ କଲେ। ରଖ ଦୀନ ବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ। ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହଇଣ ଯେବେ ଭାର୍ଯ୍ୟାକୁ ତେଜଇ। 6 ମାସକୁ ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ। ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହେଁ। ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମହତୁଳେ ଆଉ ଯେଉଁ ଭାରି ଜାଣିବ। ଏହି ସବୁ ଅଳଙ୍କାର ତାହାକୁ ଯେ ଦେବ। ମୁହିଁ ଯାଉଅଛି ହୀନ ଅରକ୍ଷିତ ହୋଇ। ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ। ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ। ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ। ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇଗଲେ। ଦେଉଳ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗଡ଼ାନ୍ତି। ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି। ମୁହିଁ ଯାଉଅଛି ହୀନ ଅଲକ୍ଷଣୀ ହୋଇ। ମୋର ପଛେ ତୁମ୍ଭେମାନେ ଆସୁଛ କି ପାଇଁ। ଏହିପରି ହୋଇ ଯେବେ ପିତା ଘର ଯିବି। 4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପ୍ରାୟ ପ୍ରଭୁ ପିତା ଘର ଯିବେ। ତାଙ୍କୁ ଦେଖି ପିତା ମୋତେ ସମର୍ପଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ। ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ।
ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା। ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ। ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଲୁଣି ବାଦେ ପ୍ରଭୁ ଦେଲେ ଘଉଡ଼ାଇ। ପାରିବୁ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲା। 3 କ୍ରୋଶ ପ୍ରମାଣେ ସେ ଉଆସ ତୋଳାଇଲା।